नमस्कार आम विशेष आलोचना मत को स्वागत करें चिन्मयी मत में आज विषय वस्तु रही आलोचना जे माँ ये कि व्यवस्था आम एप कौ जे गोटे केन्द्रापड़ एमती चित्र आसी को देखिले व्यथित कर कारण स्वास्थ्य व्यवस्था विकल चित्र सामना को आसुच्छी उपात नुह उपकूल आसी अभावन्य चित्र फैमिली प्लानिंग अस्त्रोपचार शिविर में व्यापक अव्यवस्था देखाई कोरोना महामारी बेले पालरे सोई रही शह शह महिला राज्य में राजनीतिर प्राणकेंद्र कहुवा केन्द्रापड़ार आली अंचल एभली दृश्य आसुच्छ खोद शासक दल पावरफुल विधायक प्रताप देव निज निर्वाचन मंडल में एभली दृश्य देखा मिलता बेले स्वास्थ्य विभाग पारिबा पणिया को पुणी थे अंगु निर्देश आवाद को आसी खोद स्वास्थ्य मंत्री नवकिशोर दास नजर पकात यह दृश्य उपर अस्त्रोपचार पर केमी पालर शोई रही शह शह महिला ना मिली बेडसीट टीए ना अच्छे आवश्यक व्यवस्था एपरिकी बारंबार विद्युत काट हो साधारण असंतोष देखाई बाबद्रे आलोचना करवा आम सहित तो जोड़ी होती केन्द्रापड़ आम प्रतिनिधि प्रभात लेंका जोड़ी होती प्रभात वास्तविक ये चित्र कौन बखाणुची कारण जितेबाला कोरोना महामारी समय डिस्टान्स कथा कहुच्छे डिस्टान्स मेन्टेन करु जो फैमिली प्लानिंग अस्त्रोपचार करित्र आसवा ये स्वास्थ्य सेवार कौन चित्र बखाणुची देख चिन्मयी गोटे प्रकार वास्तव चित्र जहाँ देखुं दर्शक मैंने आम से देखुचे कितु जदि कह ये जो स्वास्थ्य अवस्था को नहीं जदि निश्चित भाव कह गए परितापर विषय पलटुच्छे केन्द्रापड़ा जिला भाई गोटे संवेदनशील जिला जोटी रही राजनीतिर पेट जोटी राजनीतिर वाक्यवाण मार्च नेता मैंने शासक दल तेज सीधासल कह से जो निर्वाचन मंडल रही आली आली गोष्ठी स्वास्थ्य केन्द्र अवस्था निश्चित भाव बेहाल कारण जो प्रसूति महिला मैंने जाते जो माँ मैंने जाते से जो दुर्व्यवहार कराई कारण कह दुर्व्यवहार यहीपाई कह से सीधासल फैमिली प्लानिंग जो कराई ऑपरेशन पर तले शुआ जाए जोटा कटा निश्चित भाव कौटा इनफेक्शन होवार जो रही व्यवस्था रही निश्चित भाव से गोटे स्वास्थ्य अवस्था गोटे विपर्यस्त ही पड़ू तेरे अनेक चित्र आम देखे आसे पूर्व देखे आसे केवल आली नुहे आली अंचल नुहे केन्द्रापड़ा जिला केन्द्रापड़ा मुख्य चिकित्सालय स्थित देखा मिलू जी कह समस्त वार्ड जब बुलवा तेज निश्चित तले रोगी मैंने शोचे और जो रही शिशु कमलवती शिशु ठू आरंभ कर गर्भवती महिला समस्त बर्तमान सामान स्थित तेरे ये जो स्थित को नहीं निश्चित भाव कह गोटे प्रकार केन्द्रापड़ा जिले में गोटे असंतोष वृद्धि पाँच कारण ये स्वास्थ्य अवस्था पूरा विपर्यस्त तेज आम बर्तमान अच्छु जो पाटकुरा गोष्ठी स्वास्थ्य केन्द्र परिसर में आम अच्छु तेज गोष्ठी स्वास्थ्य केन्द्र जो स्थिति रही आपड़ देखिले ताजुक लगे चिन्मयी कारण ये जो बेड रही बेड तो ना बेड्र गदी ना सीधा साल आप देखुं ये जड़े जदि कह जड़े गायनिंग स्पेशलिस्ट जड़े अच्छा तेज जी कह ये गोष्ठी स्वास्थ्य केन्द्र रही जो गोष्ठी स्वास्थ्य केन्द्र में जड़े जड़े डक्टर जैक पूरा टोटाल दुईटी निर्वाचन मंडली कहे तीनोटी निर्वाचन मंडली की हैंडल करते परितापर विषय तेज आम सहित जो बुद्धिजीवी युवक अच्छा प्रतिक्रिया ना आज्ञा कौन कहे आलीर जो स्थिति आलीर जो प्रस्तुति मानक तले शुआ गला बर्तमान आप केन्द्रापड़ा कहवा पाटकुरा कह महाकालपड़ा कह सब कौन स्थिति रोज आज्ञा प्रथम कथा है सरकार कोटि कोटि टंका योजना कर स्वास्थ्य विभाग स्वतंत्र भाव कि स्वास्थ्य प्रति जत्नवान लोक के ना बुझुना मो सरकार सब हो मेडिकल सब सेवा ठीक से मिलूँ कि ना से भी देखुना एमती कि एस सी बी मेडिकल कटक मेडिकल एवं रास्ता बारंडार शुंच किंतु कोटि कोटि टंका विनियोग होदिओ कह पाटकुरार चित्र आप देखिए ठीक गोटे डॉक्टर जहाँकि गायनिंग स्पेशलिस्ट षडंगी सार महोदय अच्छा गोटे डॉक्टर 24 घंटा गोटे स्पेशल पेसेंट को देखा सी भी जड़े मनीष सी चेकअप केत ठीक हो पार भूल आप अनुमान करें भी जीवन अच्छे सी भी विश्राम नौ ना रोगी केते सेवा पाई आपण अनुमान करेंगे कथा रहा ये बेड्र सुविधा ना ये रहा राति लाइन करेन्ट कटिगले भी ये जेनेटर ना ये बहुत वर्षा जल हेल्ले मेडिकल भितर आंठिए पा स्वास्थ्य विभाग तो आज्ञा कहे समस्त मेडिकल को जेनेटर दि जाए आलोकीकरण कर स्वास्थ्य व्यवस्था ठीक रही जदि आलीर स्थित रोचे पाटकुरा रोचे केन्द्रापड़ा रोचे महाकालपड़ा रोचे राजनगर मध्य रोचे आप कौन कौन आपण तो चित्र निजे देखी पारे आम के सत कौ कि मिछ कौ एटी केवल ओल्टी आमर जो गायनिंग वार्ड्रे गोटे जेनेटर छोट लगी केवल से जो वार्ड जो पेसेंट मैंने शोबे जो अवस्था तो सूर्य छाड़ू वर्षा पा भी वार्ड्रे पशुची ये डॉक्टर मैंने सेवा ठीक चल कि सरकार जो कार्य मेडिकल प्रति हवा दरकार मेडिकल को जो उन्नतिकरण कराया दरकार से पाटकुरा मेडिकल आदौ ना तो वास्तव चित्र देखे पुनर्व कि प्रतिक्रिया ना किसी युवक मैंने जोड़ी होता प्रतिक्रिया ना जो स्थिति रोचे आज्ञा आज्ञा कौन कहे जो स्वास्थ्य अवस्था केमती रोचे केन्द्रापड़ा जिले में आली कथ कह पाटकुरा कथ कमी आली कथ तो मुझे कहीपरि ना पाटकुरा कथ कह पाटकुरा पूरा विपर्यस्त स्वास्थ्य अवस्था
ଦେଖନ୍ତୁ ଏଇ ଆଜବେଷ୍ଟ ଘର ଘର ଫାଟିକିରି ବେଡ଼ରେ ବର୍ଷା ହେଉଛି, ଛୋଟ ଛୁଆ ପିଲାଙ୍କୁ ଧରିକି। ତେବେ ବାସ୍ତବ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଚିନ୍ମୟୀ, ଆପଣ ଦେଖିପାରୁଥିବେ ଗୋଟେ ସ୍ଥିତି ଆମେ ଦେଖେଇବୁ, ପୁରା ମେଡ଼ିକାଲ ପରିସ୍ଥିତି କ'ଣ ରହିଛି ଆପଣ ଦେଖୁଛନ୍ତି, କିଭଳି ଭାବେ ଭାଙ୍ଗି ଯାଇଛି, ପୁରା ପାଣି ଗଳୁଛି ଏବଂ ଯେଉଁ ସ୍ଥିତି ରହିଛି ଦେଖୁଛନ୍ତି, ବେଡ଼ ନାହିଁ ଏଠି, ପୁରା ଗୋଟେ ଲେଦର ପଡ଼ିଛି, ଆପଣ ଦେଖୁଛନ୍ତି ଯେଉଁ ଦରି ପଡ଼ିଛି, ଦେଖୁଛନ୍ତି କିଭଳି ଭାବେ ଜଣେ ରୋଗୀ ଶୋଇବ, କି ଅବସ୍ଥା ରହିଛି ଏଠି, ବେଡ଼ ନାହିଁ, ପୁରା ବିପର୍ଯ୍ୟସ୍ତ ଅବସ୍ଥା ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ। ଜଣେ ବେଡ଼୍କୁ ଯେତେବେଳେ ରୋଗୀଟି ଆସୁଛି ସେ କିଭଳି ବିଶ୍ରାମ ନେବ ଏବଂ ସାଲାଇନ୍ ନେବ ଏବଂ ଟ୍ୟାବ୍ଲେଟ୍ ଖାଇବ ଏବଂ ନିଶ୍ୱାସ ନେବ, ତେବେ ଗୋଟେ ପ୍ରକାର ସ୍ଥିତି, ଗୋଟେ ପ୍ରକାର ସଙ୍ଗୀନ ଦେଖୁଛନ୍ତି ଆପଣ, ଏ ଚିତ୍ର ରହିଛି। ତେବେ ଆଳି କଥା କହିବା, ପାଟକୁରା ଅଞ୍ଚଳ କଥା କହିବା, ମହାକାଳପଡ଼ା, ମାର୍ଶାଘାଇ, ସବୁ ସ୍ଥିତି ଭାଙ୍ଗି ପଡ଼ିଛି ବେଡ଼, ତେବେ ଏଯାବତ୍ ମଧ୍ୟ ସଜାଡ଼ାନି, ପୁରା ଅପରିଷ୍କାର ପରିବେଶ ସୃଷ୍ଟି ହେଉଛି, କାରଣ ଏଠି ସରକାର କ'ଣ କରୁଛନ୍ତି ଯଦି କହିବା, ଏଠି ଯେ ଡକ୍ଟର ଅଛନ୍ତି କିମ୍ବା ଫାର୍ମାସିଷ୍ଟ ଅଛନ୍ତି କିମ୍ବା ନର୍ସ ଅଛନ୍ତି, ତାଙ୍କର କାର୍ଯ୍ୟ ତୁଲାଉଛନ୍ତି କିମ୍ବା ତୁଲାଉନାହାନ୍ତି, ତେବେ ଏଠାକୁ ତଦାରଖ କରିବ କିଏ? ତେବେ CDM କ'ଣ କରୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାପାଳ କ'ଣ କରୁଛନ୍ତି, କେନ୍ଦ୍ରାପଡ଼ା ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ରହିଛନ୍ତି କର୍ମଚାରୀମାନେ କ'ଣ କରୁଛନ୍ତି, କି ଅବସ୍ଥା ରହିଛି ଆପଣ ଦେଖିପାରୁଥିବେ। ଇଏ ରହିଛି ବହୁ ପୁରାତନ ପାଟକୁରା ମେଡ଼ିକାଲର ଚିତ୍ର ଆମେ ଦେଖାଉଛୁ, ଆଳି ଚିତ୍ର ତ ଆପଣଙ୍କୁ ଆମେ ଦେଖାଇଥିଲୁ ଦର୍ଶକମାନଙ୍କୁ, ତେବେ ଏ ଯେଉଁ ସ୍ଥିତି ନିଶ୍ଚିତ ଭାବେ ସଙ୍ଗୀନ ସ୍ଥିତି ରହୁଛି, ମେଡ଼ିକାଲ ପରିସରର ପୁରା ବିପର୍ଯ୍ୟସ୍ତ ପହଞ୍ଚି କେନ୍ଦ୍ରାପଡ଼ାର ତମାମ ଜିଲ୍ଲାରୁ ବା ତମାମ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରୁ ଏ ଚିତ୍ର ଆସି ପହଞ୍ଚୁଛି ଯେ ସେଠି ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏବଂ କଥା ହେଉଛି ଯେ ଯେତେବେଳେ COVID-19ର ସମୟ, ସମସ୍ତଙ୍କୁ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ କୁହାଯାଉଛି, ବାରମ୍ବାର ହାତକୁ ସାନିଟାଇଜ୍ କରନ୍ତୁ, ହାତ ଧୁଅନ୍ତୁ ଏକଥା କୁହାଯାଉଛି, ପରିଷ୍କାର ରୁହନ୍ତୁ, କିନ୍ତୁ ସେ କ୍ଷେତ୍ରରେ ଏଭଳି ଯଦି ଚିତ୍ର ଆସେ ତାହେଲେ ଅତ୍ୟନ୍ତ ଚିନ୍ତାଜନକ। ଯଦି ଗୋଟେ ଲୋକଟିଏ ହସ୍ପିଟାଲକୁ ଯାଉଛି ସୁସ୍ଥ ହେବା ପାଇଁ, ବାସ୍ତବିକ ଇଏ ପରିବେଶ ଦେଖିଲେ ଲାଗୁନି ଯେ ସେଠୁ ସୁସ୍ଥ ହୋଇକି ଫେରିବ, ଲାଗୁଛି ଯେମିତି ଯେତିକି ଅସୁସ୍ଥ ଥିବ ତା'ର ଆହୁରି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାର ଅଧିକ ସମ୍ଭାବନା ରହିଛି। ଆଉ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁମାନେ ଅପରେସନ୍ କରାଯାଇଛି, ଯେଉଁମାନଙ୍କ ଫ୍ୟାମିଲି ଅପରେସନ୍, ଯେଉଁ ମହିଳାମାନଙ୍କୁ, ସେମାନଙ୍କୁ ଗୋଟେ ପାର୍ଲରେ ଶୋଇଛନ୍ତି ସେମାନେ, ସେଠି କରେଣ୍ଟ ନାହିଁ, ମଶା ହେଉଛନ୍ତି, ପାଖରେ ଥିବା ଯେଉଁମାନେ ସାଙ୍ଗରେ ମହିଳାମାନେ ଆସିଛନ୍ତି, ଘର ଲୋକ ସମ୍ପର୍କୀୟ, ସେମାନେ ହାତରେ ବିଞ୍ଚୁଛନ୍ତି, ଇଏ ଚିତ୍ର ଆସି ପହଞ୍ଚୁଛି। ପୁରା ସ୍ଥିତି ଦେଖନ୍ତୁ ଯେ ଯେଉଁଠି ଇନଫେକ୍ସନର ଅଧିକ ଚାନ୍ସେସ୍ ରହିଛି, ଏବଂ କରୋନା ମହାମାରୀ ସମୟ ସବୁବେଳେ ଡିଷ୍ଟାନ୍ସ କଥା କୁହାଯାଉଛି, ଆପଣ ଯଦି ମାର୍କେଟ ଯାଉଛନ୍ତି ତାହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ବିଦ୍ୟାଳୟ ଗଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କିନ୍ତୁ ଏଠି ଖୋଦ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନାହିଁ, ପେସେଣ୍ଟମାନଙ୍କୁ ଏଭଳି ପାଲରେ ଶୋଇଥିବାର ଚିତ୍ର ଆସି ପହଞ୍ଚୁଛି। ଆଉ ଇଏ ହେଉଛି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଚିତ୍ର, ଯେଉଁଠିକି ପାୱାରଫୁଲ୍ ବିଧାୟକ ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଖାସ୍ କରି ଏ ଦୃଶ୍ୟ ଦେଖୁଛନ୍ତି ନା ନାହିଁ, ଇଏ ଦୃଶ୍ୟ ହିଁ ସମସ୍ତଙ୍କୁ ବ୍ୟଥିତ କରୁଛି। ତ ବାବଦରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ, ପ୍ରଭାତ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ସାମାଜିକ କର୍ମୀ ସୁଭାଷିଷ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଇବି। ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କୁ କ'ଣ ମନେ ହେଉଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଚିତ୍ର କ'ଣ? ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ସାରା ଲୋକଙ୍କ ପାଇଁ ଏଇଟା ଆଳିର ଆଜିର ପ୍ରଥମ ଦୃଶ୍ୟ ନୁହେଁ। ଏଠି ଛେଳି ଶୋଇବାର ଦୃଶ୍ୟ ଅଛି, କୁକୁର ଛୁଆ ଖେଳିବାର ଦୃଶ୍ୟ ଅଛି, ଏବଂ ଡାକ୍ତର ଛତା ଧରିକି ଟ୍ରିଟମେଣ୍ଟ କରିବାର ବି ଦୃଶ୍ୟ ଅଛି। ଏଠି ସବୁବେଳେ ଆମେ କେବଳ ଡକ୍ଟରଙ୍କୁ ଯୋଉଠି ଦୋଷ ଦିଆଯାଉଛି, ଓଡ଼ିଶା ସାରା ଆପଣ ଦେଖିଥିବେ ଗୋଟେ ଇସ୍ୟୁ ଉଠେ ଡକ୍ଟରଙ୍କର ଦୋଷ, ଏଠି ଡକ୍ଟରଙ୍କର କିଛି ଦୋଷ ନାହିଁ, ଦୋଷ ହଉଛି ପ୍ରଶାସନର। ତ ଯୋଉ ପ୍ରଶାସନ ଏଠି ପାଲ ପକେଇଛନ୍ତି, ଯୋଉ ସରକାରଙ୍କର ଗୋଟେ ଯୋଜନାର ନାଁ ଅଛି ମା କୁ ସମ୍ମାନ, ଏଠି କୋଉଭଳି ଭାବରେ ମା କୁ ସମ୍ମାନ ଦିଆହଉଛି ଆପଣ ମାନେ ଦେଖିପାରୁଛନ୍ତି। ଏଠି ମେଡିକାଲରେ ନା ଗାଇନିକ ର ଗୋଟେ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ସେ ବି ନାହାନ୍ତି। ଏଠି କେବଳ ଏଇ ଯୋଉ ପ୍ରୋଗ୍ରାମଟି, ଯୋଉ ବନ୍ଧ୍ୟାକରଣର ପ୍ରୋଗ୍ରାମଟି ପଡିଲା ବୋଲି ଏଠି ମା ମାନଙ୍କର ଟ୍ରିଟମେଣ୍ଟଟା ହେଇପାରୁଛି ନା, ଏଠି ଭଲ ଭାବରେ ଗୋଟେ ଅଲଟ୍ରାସାଉଣ୍ଡ ର କୌଣସି ସେଣ୍ଟର ମାନେ କିଛି ଗୋଟେ ମାନେ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କ ବିଭାଗ ଅଛି ନା, ଗୋଟେ ଭଲ ଫଟୋ ଉଠେଇବା ପାଇଁ କୌଣସି ଯୋଉ ଆପଣଙ୍କର ଏକ୍ସରେ ଫେକ୍ସରେ ମେସିନ୍ରେ ସେ ଫଟୋ ବି ନାହିଁ। ଏ ମେଡିକାଲର କଥା କହିଲେ ନସି ରହିବ, ବହୁତ ବହୁତ ଗୁଡ଼ିଏ କଥା ଅଛି, ଏବଂ ସବୁଠୁ ବଡ଼ ଦୁଃଖ ଷଡ଼ଙ୍ଗୀ, ସ୍ଥାନୀୟ ଅଞ୍ଚଳର ଲୋକ ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ କୋଉଠିକୁ ଯାଆନ୍ତି? ନାଇଁ, ଆପଣଙ୍କୁ ସେଇଟା ବହୁତ ବଢିଆ ପ୍ରଶ୍ନ ପଚାରିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ବିଷୟରେ ଆପଣ ଆଜି ନୁହେଁ, ଆଗାମୀ ଦିନରେ ଆଲୋଚନା କରନ୍ତୁ ଦୟାକରି ମ୍ୟାଡାମ, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଆମ ମେଡିକ ଆମ ଆଳି କନିକା ଆମେ କଟକ ସିଧାସଳ କଟକ ଯାଉ ନହେଲେ ଭୁବନେଶ୍ୱର, ଏବଂ ଆପଣ ଦେଖିଥିବେ କେନ୍ଦ୍ରାପଡା ଜିଲ୍ଲା ମେଡିକାଲର ମଧ୍ୟ ଅବସ୍ଥା ବହୁତ ସିରିୟସ।
କିନ୍ତୁ ଏ କ୍ଷେତ୍ରରେ ଯଦି ଗୋଟେ ଗର୍ଭବତୀ ମହିଳା କିମ୍ବା ସିରିୟସ୍ ପେସେଣ୍ଟକୁ ଆପଣ ସିଧା କଟକ ନେଇକି ଆସିବେ, ଭୁବନେଶ୍ୱର ଉପରେ ନିର୍ଭର କରିବେ, ସ୍ଥାନୀୟ ଅଞ୍ଚଳରେ ମେଡିକାଲ ଫ୍ୟାସିଲିଟିଜ୍ ସେତେ ଭଲ ନାହିଁ, ଭିତ୍ତିଭୂମି ସମ୍ପୂର୍ଣ୍ଣ ଅସଜଣା, ସେ ଲୋକ ବଞ୍ଚିବ ତ? ତ ଆଜ୍ଞା, ମୁଁ ଆପଣଙ୍କୁ ସେଇ କଥା ହିଁ କହୁଛି, ବଡ ଦୁଃଖର କଥା ଆଜ୍ଞା। ଯାହା ତ ଆପଣ ଯୋଉ ବଢିଆ ପ୍ରଶ୍ନଟା ଉଠେଇଲେ ଯେ ଗର୍ଭବତୀ ମହିଳାଙ୍କ କଥା, ଯାହା ହଉ ସରକାରଙ୍କ ଦୟାରୁ ଆମେ ଭଲ ରାସ୍ତା ଟିକେ ପାଇଛୁ, କିନ୍ତୁ କେନ୍ଦ୍ରାପଡା ମେଡିକାଲରେ ବି ସେଭଳି ଅବସ୍ଥା ନାହିଁ। କେନ୍ଦ୍ରାପଡା ମେଡିକାଲ ସରକାରଙ୍କ ଦୟା ନୁହେଁ, ଶ୍ରୀଯୁକ୍ତ ଷଡଙ୍ଗୀ, ସରକାରଙ୍କ ଦୟା ନୁହେଁ, ଇଏ ହଉଛି ଆମ ହକ। ନାଇଁ ନାଇଁ, ହକ କେମିତି ଏଇଟା ମୁଁ ଆପଣଙ୍କୁ କାହିଁକି ଦୟା କହୁଛି, ହକ ଏଇଥିପାଇଁ ନୁହେଁ, ମୁଁ ଯୋଉଠି ମୁଖ୍ୟମନ୍ତ୍ରୀ ଡାଇରେକ୍ଟ କହିକି ଯାଉଛନ୍ତି ଯେ କେନ୍ଦ୍ରାପଡା ଜିଲ୍ଲାକୁ ମୁଁ ନିଜେ ଦେଖିବି, ମୁଖ୍ୟମନ୍ତ୍ରୀ କଣ ଏ ଦୃଶ୍ୟ ଦେଖିପାରୁନାହାନ୍ତି? ତାଙ୍କ ବିଧାୟକ, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କଣ ଦେଖିପାରୁନାହାନ୍ତି? କାହିଁକି ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟୀକରଣ ଦେଇନାହାନ୍ତି? କାହିଁକି ଅବ୍ୟବସ୍ଥା ପାଇଁ କାହାକୁ ଦାୟୀ କରୁନାହାନ୍ତି? ସିଡିଓ କୁଆଡେ ଗଲେ? କଲେକ୍ଟର କୁଆଡେ ଗଲେ? ଏଠି ତ ସ୍ପଷ୍ଟ ଭାବରେ ଆମେ ସମସ୍ତେ କହିବୁ। ସେଠି ପୁଣି ପ୍ରତାପ ଦେବ ରହିଛନ୍ତି, ପାୱାରଫୁଲ ବିଧାୟକ, ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀ, ପାୱାରଫୁଲ ବିଧାୟକ, ସେ କଣ ଦୃଷ୍ଟି ଦେଉନାହାନ୍ତି? ନାଇଁ, ତାଙ୍କ ଘର ପାଖରୁ ମାତ୍ର 200-300 meter ବାଟ କଥା। ହଁ, ଯୋଉ ଯୋଉ ବିଧାୟକ ଆମ ଆଳିର, ଯିଏ ବଡ ମାନେ ପାୱାରଫୁଲ ବିଧାୟକ କେନ୍ଦ୍ରାପଡାର ବା ଓଡିଶାର କୁହାଯାଏ, ତାଙ୍କ ଘର ପାଖରୁ ମାତ୍ର 300-400 meter ଦୂରର ବାଟର କଥା। ସେ କଣ ସକାଳୁ ଖବର ପାଇଲେ ଏଭଳିଆ ଅସୁବିଧା ହେଇଛି ବୋଲି? ସେ କଣ ଥରେ ଆସିଲେଣି ସେ ଜାଗାକୁ? ନା, ସେ କଣ ଅସୁବିଧା କଣ ହେଇଛି ପଚାରି ବୁଝିଲେଣି? କିଛି ସେ ପଚାରି ବୁଝନ୍ତି, ସେ ବୁଝନ୍ତି ଓଲଟି ସେ ଯୁକ୍ତି କରନ୍ତି। ଯେତେବେଳେ ସେ ହାରିଥିଲେ, ଗୋଟେ ଭିଡିଓ ଆପଣଙ୍କର ଭାଇରାଲ ହେଇଥିଲା ଦେଖିଥିବେ, ଗୋଟେ ଓଳା ଘର ବୋଲି ଆମର ଗୋଟେ ମେଡିକାଲ ଅଛି, ସେ ମେଡିକାଲରେ ଡକ୍ଟର ନାହାନ୍ତି ବୋଲି ସେ କହୁଛନ୍ତି ସର୍ବଦଳୀୟ ବୈଠକ ବସାଅ। ଆଜ୍ଞା, ଆପଣ ତ ଆପଣଙ୍କ ସରକାର ତ ସରସରଙ୍କୁ ଆସିଲା, ତ ଏଠି ଏ ଅବସ୍ଥା, ଡକ୍ଟର ନାହାନ୍ତି ଆଳି ମେଡିକାଲରେ, କୋଉ କୋଉ ଡକ୍ଟର ନାହାନ୍ତି ସେ ବିଷୟରେ ଥରେ ପ୍ରତାପ ଦେବଙ୍କୁ ଡାକିକି ପଚାରନ୍ତୁ। ଏଇଟା ଆପଣଙ୍କର ବଡ ସମସ୍ୟା, ମେଡିକାଲ ସମସ୍ୟା ହଉଛି ଏକ ନମ୍ବର ସମସ୍ୟା। ଆଳି ଅଞ୍ଚଳରେ ଯୋଉ 5-6 ଛୋଟ ଛୋଟ ମେଡିକାଲ ଅଛି, ଆପଣଙ୍କର ପତ୍ରପୁରର କଥା କୁହନ୍ତୁ, ଆପଣ ମହୁର କଥା କୁହନ୍ତୁ, ଆପଣ ଗୋବିନ୍ଦପୁରର କଥା କୁହନ୍ତୁ, ସେ ମେଡିକାଲରେ ଡକ୍ଟର ନାହାନ୍ତି, ଆସୁନାହାନ୍ତି। ଏବଂ ଆମର ଯୋଉ ଆଳି ଅଞ୍ଚଳର ମୁଖ୍ୟ ମେଡିକାଲ ରହିଲା, ସବୁଠାରୁ ବଡ କଥା ହଉଛି ଆଳି ମେଡିକାଲରୁ 10 bed, ଯୋଉଟାକି ଦିନ ଥିଲା ଆଳି ମେଡିକାଲରେ ସମ୍ପୂର୍ଣ୍ଣ ସମସ୍ତ ଡକ୍ଟର ଆଭେଲେବୁଲ ଥିଲେ। ପ୍ରତାପ ଦେବଙ୍କ ବାପାଙ୍କ ସମୟରେ ମାନ୍ୟବର ରାଜା ସାହେବ, ଯିଏ ସହଦେବ ଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ ଏବଂ ବିଧାୟକ ଥିଲେ, ତାଙ୍କ ସମୟରେ ଆଳି ମେଡିକାଲରେ ସବୁ ପ୍ରକାର ଟ୍ରିଟମେଣ୍ଟ ହେଇପାରୁଥିଲା। କିନ୍ତୁ ଆଜି ଦେଖନ୍ତୁ, ସେଠି ପାଲ ପଡିକି ଟ୍ରିଟମେଣ୍ଟ ହଉଛି, ଆମେ କାହାକୁ କହିବୁ? ତେଣୁ ଇଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ନବ ଦାସ ଟିକେ ଦେଖନ୍ତୁ। ମୁଁ ତ ସ୍ପଷ୍ଟ ଭାବରେ କହୁଛି, ଯୋଉ ମେଡିକାଲରେ ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ, ସବୁ ପ୍ରକାର ଅପରେସନ ହେଇପାରୁଥିଲା, ଆଜି ସାମାନ୍ୟ ଗୋଟେ କ୍ୟାମ୍ପ ପଡିଛି କିନ୍ତୁ ସେଠି ବେଡ୍ ନାହିଁ। କାହିଁକି ବେଡ୍ ନାହିଁ? 10 bed ପଟାମୁଣ୍ଡେଇକି ପଳେଇ ଆସିଲା। କେନ୍ଦ୍ରାପଡା ଜିଲ୍ଲାରେ, କେନ୍ଦ୍ରାପଡା ମୁଖ୍ୟ ଜିଲ୍ଲାଳୟକୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଛାଡିଲା ପରେ ସର୍ବାଧିକ ବେଡ୍ ଥିଲା କୋଉଠି? ନା ଆଳି ମେଡିକାଲରେ। ଆଳି ମେଡିକାଲରୁ 10 bed ବିକିଦେଲେ ମାନ୍ୟବର ବିଧାୟକ ପଟାମୁଣ୍ଡେଇକି। ମୁଁ ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହୁଛି, 10 bed ସେ ବିକିଦେଲା ପରେ ପଟାମୁଣ୍ଡେଇରେ ହେଲା ଆପଣଙ୍କ ସେକେଣ୍ଡ। ଶ୍ରୀଯୁକ୍ତ ଷଡଙ୍ଗୀ, ଏତେ ଅବ୍ୟବସ୍ଥା, ଏତେ ଅବ୍ୟବସ୍ଥା, ବିଧାୟକ ଅଛନ୍ତି, ପ୍ରଶ୍ନ କଲେ, ଯୁକ୍ତି କରୁଛନ୍ତି, ଭୋଟ କେମିତି ପାଉଛନ୍ତି? ନାଇଁ, ସେଇଟା ତ ହଉଛି ମୂଳ କଥା, ସେଇଟା ହଉଛି ମୂଳ କଥା। ଭୋଟ ପାଇବା ଆଜ୍ଞା ବଡ କଥା ନୁହେଁ, ଗୋଟେ ଟଲିବାଲା ରିକ୍ସାବାଲା ଛିଡ଼ା ହେଲେ ଜିତିବ, ମୁଁ ସେ କଥା କହୁନି। ଗୋଟେ ଆଜ୍ଞା ସାମାନ୍ୟ ସାଧାରଣ ଲୋକର କଷ୍ଟ ଟିକେ ବୁଝନ୍ତୁ। ଆଜ୍ଞା, ସେ ଯୋଉ ଯୋଉଠି ଲୋକ ଶୋଇଛନ୍ତି, ତାର 10-10 meter ଛାଡ଼ିବ ଗୋଟେ ପାଣି ପାଣି ପଏଣ୍ଟ, ଯୋଉଠି ପାଣି ବାହାରେ, ସେ ପାଣି ପଏଣ୍ଟକୁ ଆପଣ ଯଦି ଦେଖେଇବେ, ଆପଣଙ୍କର ଯିଏ ଅଛନ୍ତି ସାମ୍ବାଦିକ, ସେ ପାଣି ପଏଣ୍ଟ ବି ବେଳେବେଳେ ଚାଲୁନି, ଆଉ ସେ ବେଡ୍ର ଅବସ୍ଥା ତ ଛାଡି ଦିଅନ୍ତୁ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଷଡଙ୍ଗୀ, ଆମେ ଯୋଉ ଚିତ୍ର ଆମ ପ୍ରତିନିଧି ଯାଇଥିଲେ, ସେ ଚିତ୍ର ଦେଖାଉଥିଲେ ଯେ ଯେତେବେଳେ ହସ୍ପିଟାଲକୁ ଗୋଟେ ସାଧାରଣ ଲୋକ ଯାଏ, ସେ ସେଠି କେମିତି ଟ୍ରିଟମେଣ୍ଟ ଭଲ ପାଇବ, ସୁସ୍ଥ ହେଇକି ଫେରିବ, ସେଥିପାଇଁ ସେ ହସ୍ପିଟାଲ ଯାଏ। କିନ୍ତୁ ଯାହା ଚିତ୍ର ସେ ଦେଖାଇଲେ ହସ୍ପିଟାଲର, ସେଠି ତ ଗୋଟେ ସୁସ୍ଥ ଲୋକ ବି ଅସୁସ୍ଥ ହେଇକି ଫେରିବ। ନାଇଁ, ଆପଣଙ୍କୁ ମୁଁ ଆଜି ଗୋଟେ କଥା କହିବି, ଯେତିକି ଡକ୍ଟର ସେଠି ଅଛନ୍ତି, ବହୁତ ଭଲ ଡକ୍ଟର ଅଛନ୍ତି, ଯେତିକି ଅଛନ୍ତି, ଯୋଉ ବିଭାଗରେ ନାହାନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ମାନ୍ୟବର ବିଧାୟକଙ୍କୁ କହିବି, ସେ ବି ଯାଇକି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବେ, ସେ ଡକ୍ଟରଙ୍କୁ ଆଣିକି ଦିଅନ୍ତୁ। କିନ୍ତୁ ଯୋଉ ଅସୁବିଧାର କଥା ଆପଣ ଉଠାଉଛନ୍ତି, ଏଠି କିଛି ଦିନ ପୂର୍ବରୁ ଶାସକ ଦଳର ଏଇ ପ୍ରତାପ ଦେବଙ୍କର ଯିଏ ଯିଏ ଚେୟାରମ୍ୟାନ ଅଛନ୍ତି, ତାଙ୍କର ସ୍ୱାମୀ ଯାଇକି ସେଠି ଲଫଡା କରୁଛନ୍ତି, ଝଗଡା କରୁଛନ୍ତି, ଯେ ଏଠି କାହିଁକି ଆପଣ ଏଠି କାମ କରୁନାହାନ୍ତି। ଆରେ ଝଗଡା ଆପଣ କଲେ କଣ? ଆପଣ ସିଷ୍ଟମରେ ଅଛନ୍ତି, ଆପଣ ପଦବୀରେ ଅଛନ୍ତି, ଆପଣ ସେଠି କଣ ହଉଛି ଆପଣ ଦେଖିପାରନ୍ତି? କାହିଁକି ଆଜି ସେ ଚେୟାରମ୍ୟାନଙ୍କ ସ୍ୱାମୀ କାହିଁ ସେଠି ଗଲେନି ଏପର୍ଯ୍ୟନ୍ତ? କାହିଁକି ପ୍ରତାପ, ଆପଣ ଜାଣିନାହାନ୍ତି, ଗୋଟେ ଥର ମେଡିକାଲରେ ସର୍ବଦଳୀୟ ଗୋଟେ ଆନ୍ଦୋଳନ ହେଲା, ଏବଂ ଆଳି ମେଡିକାଲକୁ ଗୋଟେ ନର୍ସିଂ ହୋମ୍ କରିକି 2 ଡକ୍ଟରଙ୍କୁ ସାପ୍ତାହିକ 2-3 ପାଇଁ ପଠେଇବା ପାଇଁ ବ୍ୟବସ୍ଥା ହେଲା। ଆଜି ସେ ଡକ୍ଟର ଆସୁଛନ୍ତି ତ? ମୁଁ ଆପଣଙ୍କ ସାମ୍ନାରେ ପଚାରିବାକୁ ଚାହୁଁଛି, କେହି କହିବେନି।
ମୁହଁ ଖୋଲିଲେ ଆଜ୍ଞା ଗୁଣ୍ଡାଗିରି ଗୁଣ୍ଡାରାଜର କଥାବାର୍ତ୍ତା ସେଠି ଉଲ୍ଲଂଘନ ଦେଖିବାକୁ ମିଳିବ ତାହେଲେ ସାଧାରଣ ଲୋକ କେମିତି ମାନିବେ? ନାଇଁ ଶୁଣନ୍ତୁ, ସରକାର ତ ସେ କଥା କହୁଛନ୍ତି କୋଭିଡ ନିୟମର ପାଳନ କରିବା ଦରକାର ନିଶ୍ଚିତ ଭାବରେ। ଏଠି ଯୋଉ ମା ମାନଙ୍କୁ ଆପଣ ମାନେ ଶୋଇଛନ୍ତି, ସେ ମା ମାନେ ଯୋଉ ପାଲରେ ଶୋଇଛନ୍ତି, ଦୁଃଖର କଥା ଆଜ୍ଞା। ଆଜ୍ଞା ସବୁଠୁ ବଡ କଥା ହଉଛି ମାଲକାନଗିରିରେ କେମିତି ବୋଟରେ ଯାଇକି ମେଡିକାଲ ସିଷ୍ଟମ ପହଞ୍ଚିବ ସେ ବ୍ୟବସ୍ଥା ହେଇଯାଉଛି, କିନ୍ତୁ କେନ୍ଦ୍ରାପଡା ଭଳି ମାନେ ଉପକୂଳ ଅଞ୍ଚଳ ଯୋଉଠି ପାୱାରଫୁଲ ବିଧାୟକ ଯୋଉଠି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲା ଯେ ପୂର୍ବତନ ଅତନ ସଦସ୍ୟ ଯେ ଥିଲେ ତାଙ୍କରି ଜିଲ୍ଲାରେ ଏବଂ ସେଇ ମେଡିକାଲରେ ଡକ୍ଟରଟେ ନାହାନ୍ତି, ପାଲ ପଡିକି ଲୋକ ଟ୍ରିଟମେଣ୍ଟ ହଉଛନ୍ତି, ଏଟା ଆମକୁ ଲଜ୍ଜାକର ଜିନିଷ ଆଜ୍ଞା। ଆମକୁ ଲଜ୍ଜା ଲାଗୁଛି, ଦୁଃଖ ବି ଲାଗୁଛି, କାହାକୁ କହିବୁ ଆଜ୍ଞା। ଦେଖନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, BSKY ଯୋଜନା ମାଧ୍ୟମରେ ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି, କିନ୍ତୁ ଏଠି ତ ସ୍ୱାସ୍ଥ୍ୟଭୂମି ସମ୍ପୂର୍ଣ୍ଣ, ଭିତ୍ତିଭୂମି ସମ୍ପୂର୍ଣ୍ଣ ଅସଜଡା, କାର୍ଡ ନେଇ ଲୋକ କରିବେ କଣ, କୋଉଠି ଟ୍ରିଟମେଣ୍ଟ ହେବେ ଆଜ୍ଞା? କିଛି ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଆଳି ମେଡିକାଲର ସାମ୍ୟକୁ ଆପଣଙ୍କୁ ଅଳ୍ପ ସୂଚନା ଦଉଛି। ଆପଣଙ୍କ ଏଇ ଯୋଉଠି ମା ମାନେ ପଡିଛନ୍ତି ତାର ଟିକେ ପୂର୍ବରୁ ସେଠି ଆଉଟଡୋର ଅଛି, ସେ ଆଉଟଡୋରରେ କବାଟରେ ବି ଫାଙ୍କା ଅଛି, ସେଠି ଆପଣ ଦେଖିପାରିବେ। ସେ କବାଟ ଫାଙ୍କ ଲଗେଇବା କଣ ସରକାର ପାଖରେ ପଇସା ନାହିଁ ନା? ସେଟା ମାନେ CCTV ଲାଗିଛି, ଏକ ଗୋଟେ ରକ୍ତ ଭଣ୍ଡା ଏଠି ଆଜି ପର୍ଯ୍ୟନ୍ତ ଆଳିକନିକାରେ ହେଇପାରିଲା ନାହିଁ। ଆମେ ରକ୍ତ ନେବା ପାଇଁ ଆଳିକନିକା ଲୋକ 40 କିଲୋମିଟର 50 କିଲୋମିଟର କେନ୍ଦ୍ରାପଡା ମେଡିକାଲକୁ ଆସିବୁ। ଦୁଇ, ଅଲଟ୍ରାସାଉଣ୍ଡ ର କୌଣସି ସିଷ୍ଟମ ହିଁ ନାହିଁ ସେଠି, ଆମେ ଗଲେ ଯିବୁ କୋଉଠିକି? ଆଇଦର କେନ୍ଦ୍ରାପଡା ଆସିବୁ ନହେଲେ ଚାନ୍ଦବାଲି ଯିବୁ। ତିନି, ଚତୁର୍ଥରେ କଣ, ଆମର ଏକ୍ସରେ ପାଇଁ ଭଲ ଭଲ ମେଡିକାଲରେ ଭଲ ଫଟୋ ବି ସେଠି ଉଠିପାରୁନି। ଚାରି, ପଞ୍ଚମରେ କଣ, ଯୋଉ BSKY ର ଯୋଜନା ଅନ୍ତର୍ଗତରେ ଆପଣ ଯୋଉ ମେଡିକାଲ ଯୋଉ ମେଡିସିନ କଥା କହିଲେ, ସେ ମେଡିସିନ ବି ସେଠି ଅଧବେଳେ ମିଳୁନାହିଁ। ପ୍ରଭାତ, ଜାଣିବା ପାଇଁ ଚାହିଁବୁ, ଆଉ କିଛି ଚିତ୍ର ଦେଖିବା ପାଇଁ ଚାହିଁବୁ, ଯୋଉ ଚିତ୍ର ସବୁ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବର୍ତ୍ତମାନ ପରିହାସ କରୁଛି? ଚିନ୍ମୟୀ, ଆମେ ମଧ୍ୟ କିଛିଦିନ ତଳେ ଗୋଟେ ଛୋଟ ବାଳକ ଯେଉଁଟାକି ଚତୁର୍ଥ ଶ୍ରେଣୀ ଛାତ୍ର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲା ତାର ନିଜର ଚିକିତ୍ସା ପାଇଁ, ତେବେ ଅନ୍ୟ ପକ୍ଷରେ ତାଙ୍କର ମା ମଧ୍ୟ କେନ୍ଦ୍ରାପଡ଼ା ସବ୍ କଲେକ୍ଟରଙ୍କୁ ମଧ୍ୟ ଦେଇଥିଲେ ଗୋଟେ ଦାବିପତ୍ର। ତେବେ କହିବା 3 ଦିନ ତଳେ ସେ ଶିଶୁଟି ମରିଯାଇଛି, ତେବେ କହିବା ଗୋଟେ ପ୍ରକାର ପରିତାପର ବିଷୟ ପଡ଼ିଲେ। ଏଠି ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି, ଯଦି କହିବା ଯଦି ଫଣ୍ଡସ ରହିଛି, ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଫଣ୍ଡସ ରହିଛି, ସେ ଫଣ୍ଡସକୁ ନେଇ ନିଶ୍ଚିତ ଭାବେ କହିବା ଗରିବ ଲୋକଟେ ପାଉନି। ସ୍ୱାସ୍ଥ୍ୟ କାର୍ଡ଼ କଥା ଦୂରର କଥା, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଥିଲା, ସେ ନ୍ୟୁଜ୍ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ, କିନ୍ତୁ ସେ ଶିଶୁଟି ଆଜି ନାହିଁ ଜଗତରେ ନାହିଁ, କିନ୍ତୁ ସେ ମା ମଧ୍ୟ ଏବେ ବି କାନ୍ଦୁଛି। ତେବେ ଏ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବେ କହିବା, ପାଟକୁରା ସ୍ୱାସ୍ଥ୍ୟ ଅବସ୍ଥା ଆମେ ତ ଦେଖାଉଥିଲୁ, ଯେଉଁ ବେଡ଼୍ରେ କି ଗୋଟେ କହିବା ପଶୁପକ୍ଷୀ ବି ରହିବାର ଯେଉଁ ପ୍ରକାର ସେ ଘୃଣା କରିବ, ତେବେ ସେଠି ମଣିଷ କେମିତି ରହିବ, ସେ ମଣିଷ କେମିତି ରହିବ, ସେଠି କେମିତି ସ୍ୱାସ୍ଥ୍ୟ ଅବସ୍ଥା ପାଇବ? ତେବେ ଯଦି କହିବା ସେଠି ଗୋଟେ ଗଦି ନାହିଁ, ଗୋଟେ ପ୍ରକାର ବେଡ୍ ଯେଉଁ ଦେଖାଉଥିଲୁ ଭାଙ୍ଗି ଯାଇଛି ଘର, ଏ ଗୋଟେ ଯେଉଁ ରହିଛି ଆପଣ ସ୍ଥିତି ଦେଖୁଛନ୍ତି, ତେବେ ସମାନ ଚିତ୍ର ଯଦି ଆମେ ଦେଖାଇବା, ଇଏ ପାଟକୁରାର ଯେଉଁ ରହିଛି ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଡାକ୍ତର ଅଛନ୍ତି, ଜଣେ ଗାଇନିଂ ସ୍ପେଶାଲିଷ୍ଟ, ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ ଅଛି, ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ କି କେନ୍ଦ୍ରାପଡ଼ାରେ ସିଏ ମଧ୍ୟ ଯାଉଛନ୍ତି। ତେବେ ଇଏ ଯେଉଁ ସ୍ଥିତି ଆପଣ ଦେଖିପାରୁଛନ୍ତି, ମୁଖ୍ୟ କବାଟର ଅବସ୍ଥା କ'ଣ ରହିଛି, ମୁଖ୍ୟ କବାଟର ଅବସ୍ଥା କ'ଣ ରହିଛି, ଏ ଯେଉଁ 4-5ଟି ବେଡ୍ ପଡ଼ିଛି ସେ ବେଡ୍ର ଅବସ୍ଥା ମଧ୍ୟ କ'ଣ ରହିଛି, ଚିନ୍ମୟୀ ଆପଣ ଅନୁମାନ କରିପାରୁଥିବେ। ଏ ସ୍ଥିତି ନିଶ୍ଚିତ ଭାବେ କହିବା ଗୋଟେ ସଙ୍ଗୀନ ଏବଂ ଦୟନୀୟ ଚିତ୍ର। ଏ ଚିତ୍ରକୁ ନେଇ ଯଦି ମୁଖ୍ୟମନ୍ତ୍ରୀ ନିଜେ ଦେଖିପାରୁଛନ୍ତି, ପୂର୍ବତନ ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି ଆମର, ସିଏ ମଧ୍ୟ ଦେଖିପାରୁଥିବେ ମହାକଳ୍ପଡ଼ାର ଇଏ ଚିତ୍ର କିଭଳି ଭାବେ ରହିଛି। ତେବେ ଯଦି ପାୱାରଫୁଲ ବିଧାୟକଙ୍କ କଥା କହିବା, ପାୱାରଫୁଲ ବିଧାୟକ ଯଦି ନିଜର ଦବଦବା ଦେଖାଉଛନ୍ତି ଭୁବନେଶ୍ୱରରେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୁହନ୍ତୁ ମାନ୍ୟବର ପ୍ରତାପ କେଶର ଦେଓ ଏବଂ ଶଶିଭୂଷଣ ବେହେରା ଯଦି କହିବା, ଏବଂ ବିଧାୟିକା ଯିଏ ଅଛନ୍ତି ସାବିତ୍ର ଅଗ୍ରୱାଲ, ଇଏ ଯେ ରିପ୍ରେଜେଣ୍ଟ କରୁଛନ୍ତି ପାଟକୁରା ଅଞ୍ଚଳର, ଯେଉଁ ନିଜର ଦେଖାଉଛନ୍ତି ଆପଣ ସିଧାସଳଖ ତାଜା ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ କିଭଳି ଭାବେ ରଷ୍ଟ ଖାଇଗଲାଣି। ତେବେ ଇଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ଚିନ୍ମୟୀ, କ'ଣ ହୋଇପାରେ ସ୍ୱାସ୍ଥ୍ୟ ଅବସ୍ଥାର? ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବେ ବିପର୍ଯ୍ୟସ୍ତ ହୋଇପଡୁଛି, ଯେତିକି ମନକୁ ଆନ୍ଦୋଳିତ କରୁଛି ସେତିକି ବ୍ୟଥିତ କରୁଛି, ଯେ ସାଧାରଣ ଲୋକର ଜୀବନର ମୂଲ୍ୟକୁ ଏମାନେ କେମିତି ଦେଖନ୍ତି। ଏଠି ଯଦି ପ୍ରଶ୍ନ ପଚରାଯିବ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ, ଯଦି ପ୍ରଶ୍ନ ପଚରାଯିବ ପାୱାରଫୁଲ ବିଧାୟକ ପ୍ରତାପ ଦେବଙ୍କୁ, ଯଦି ତାଙ୍କ ସମ୍ପର୍କୀୟକୁ ଆଣିକି ସେ ବା ତାଙ୍କର ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, ଯଦି ସେ ଏ ହସ୍ପିଟାଲରେ ରୁହନ୍ତି ତାହେଲେ ରହିବେ ନା ନାହିଁ, ଇଏ ପ୍ରଶ୍ନ ତାଙ୍କୁ ଏଥିପାଇଁ ପଚରାଯିବ ଯେ ଯେଉଁମାନେ ରାଜ୍ୟବାସୀଙ୍କ ଟିକସରେ ଟଙ୍କା ଦରମା ପାଉଛନ୍ତି, ଯେଉଁମାନଙ୍କୁ ଜନପ୍ରତିନିଧି କରିଛନ୍ତି ସରକାର, ତାଙ୍କୁ
ପାୱାର ଦେଇଛନ୍ତି, ଲୋକ ପାୱାର ଦେଉଛନ୍ତି, କିନ୍ତୁ ସେମାନେ ଲୋକଙ୍କ କାମ କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଆନ୍ତରିକତା ନାହିଁ। ସାଧାରଣ ଲୋକଟିଏ କେମିତି ସରକାରୀ ସୁବିଧା ପାଇବ, କେମିତି ନିଜର ଜୀବନକୁ ସୁରକ୍ଷିତ ରଖିବ? ପରବର୍ତ୍ତୀ ସମୟରେ ପ୍ରଭାତ ଫେରିବି ଆପଣଙ୍କ ପାଖକୁ ଆଲୋଚନା କରିବା। ଶ୍ରୀଯୁକ୍ତ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଏବଂ ଯେହେତୁ ତାଙ୍କ ଘର ଆଳି ଅଞ୍ଚଳରେ ପ୍ରତ୍ୟେକଟି ବାସ୍ତବତାକୁ ସେ ଆମ ପାଖରେ ବଖାଣୁଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବାସ୍ତବିକ ଭାବରେ ଇଏ ପ୍ରଶ୍ନ କରିବେ ନା ନାହିଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଏବଂ ବିଧାୟକ ପ୍ରତାପ ଦେବଙ୍କୁ, ଯଦି ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, ତାଙ୍କ ପରିବାର ସମ୍ପର୍କୀୟ ଲୋକଙ୍କର ହୁଏ, ତାହେଲେ ଏହି ହସ୍ପିଟାଲ ସେମାନେ ଆସିବେ କି? ଆପଣ ଯୋଉ ପ୍ରଶ୍ନ ପଚାରିଲେ ଆର ଯଥାର୍ଥତା ଅଛି। ଏ ପ୍ରଶ୍ନ ମୁଁ ସେ ମନ୍ତ୍ରୀମାନଙ୍କୁ ପଚାରିବିନି, ଆମ ଅଞ୍ଚଳର ଯିଏ ଲୋକମାନେ ଅଛନ୍ତି, ଜନତା ମାନେ ଅଛନ୍ତି, ସେଇମାନଙ୍କ ପାଇଁ ପ୍ରଶ୍ନ ରହିବା ଦରକାର ପ୍ରଥମେ, ଯେ ଆପଣ ମାନେ ଯାହାକୁ ଭୋଟ ଦେଇଛନ୍ତି ସେ ଲୋକ ସେ ମେଡିକାଲ ଟ୍ରିଟମେଣ୍ଟ ହବ କି ନାହିଁ। କାହିଁକି ଆପଣ ନିଜେ ଦେଖିଥିବେ, ଯୋଉ ପ୍ରତାପ ଜେନା ଯୋଉ ସରକାର କହୁଛନ୍ତି ଯେ ମା ମାନଙ୍କୁ 10 ଲକ୍ଷ ଆଉ ପୁରୁଷ ମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯୋଉ ସ୍ମାର୍ଟ କାର୍ଡର ବ୍ୟବସ୍ଥା କରିଛନ୍ତି, କନ୍ଧମାଳରୁ ଟ୍ରିଟମେଣ୍ଟ ମାନେ ଅସୁସ୍ଥତା ହେଇସାରିକିରି ସେ ସିଧାସଳଖ ଆପୋଲୋ ହସ୍ପିଟାଲରେ ପହଞ୍ଚିଗଲେ, ତ ଆମ ମା ମାନେ ଆମ ଭଉଣୀ ମାନେ କଣ ଆଉ ଆପୋଲୋ ହସ୍ପିଟାଲ ଯାଇପାରିବେନି? ତ ଆପଣଙ୍କର ଯୋଉ ସ୍ୱାସ୍ଥ୍ୟଗତ ବ୍ୟବସ୍ଥା ଅଛି ଆମର ଏଇ ଏଇ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ବା ଆପଣଙ୍କର ମେଡିକାଲରେ ଟ୍ରିଟମେଣ୍ଟ ହେଇପାରିବେ? ତ ଏ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରଥମେ ପ୍ରଥମେ ବୟାନ ଦେବା ଦରକାର। ଆଉ ନବ ଦାସଙ୍କୁ ଅନୁରୋଧ ମଧ୍ୟ, ଆପଣ ଥରେ ଆଳି ମେଡିକାଲକୁ ଆସନ୍ତୁ। ଏଠି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିରଖେ, ଏଠି କଣ ହୁଏ, ଯେତେବେଳେ କଲେକ୍ଟରଙ୍କ ଗସ୍ତ ହୁଏ ସେ ଜାଗାରେ ସେଦିନ ସ୍ପେଶାଲ ଭାବରେ 4-5 ଜଣ ଲେବରଙ୍କୁ ଡାକିକି ସେ ଜାଗା ସଫା କରିକି ବ୍ଲିଚିଂ ପାଉଡର ସେଇ ଗୋଟାଏ ଦିନ ଛିଞ୍ଚା ହୁଏ। ସେ ମେଡିକାଲ ପରିସର ବି ଆପଣଙ୍କୁ ମୁଁ ଦେଖେଇବି, ବଡ଼ ଅବ୍ୟବସ୍ଥା, ଏଠି ବଡ଼ ଅବ୍ୟବସ୍ଥା। ମୁଁ ନିଜେ ଖାଦ୍ୟ ବାଣ୍ଟିଥିଲି କୋରୋନା ସମୟରେ, ମୁଁ ନିଜେ ଖାଦ୍ୟ ବାଣ୍ଟିଥିଲି ଏବଂ କୋରୋନା ସେଣ୍ଟର ଯେତେବେଳେ ଯାଇକି ମୁଁ ନିଜେ ଖାଦ୍ୟ ବାଣ୍ଟି ମୁଁ ଅସୁସ୍ଥ ହୋଇଥିଲି, ମୁଁ ନିଜେ ସେ ଜାଗାରେ ଅସୁସ୍ଥ ହୋଇକି ଆସେ। ନିଶ୍ଚିତ ଭାବରେ ଅସୁବିଧା କଣ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ସବୁ ଅବ୍ୟବସ୍ଥା, ଇଏ ଅବ୍ୟବସ୍ଥା ପାଇଁ ଆମେ ସରକାରଙ୍କୁ ଦାୟୀ କରୁଛେ। ଖାସ କରି ସରକାର କେବଳ ଦାୟୀ ନା, ବିରୋଧୀ ମଧ୍ୟ ସମାନ ଭାବରେ ଦାୟୀ? ସମ୍ପୂର୍ଣ୍ଣ ଭାବରେ ବିରୋଧୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆପଣଙ୍କୁ ଗୋଟେ ସିଧା ଛୋଟିଆ କଥାଟେ କହିବି, ପାଳିନି ବୋଲି ଆମ ଅଞ୍ଚଳର ଗୋଟେ ଜାଗା ଅଛି, ଦିଟା ଛୁଆ ଗୋଟେ ରାତିରେ ସାପ କାମୁଡ଼ାରେ ମଲେ। କାହିଁକି ମଲେ? ସାପ କାମୁଡ଼ା ଇଞ୍ଜେକ୍ସନଟା କୁଆଡେ ଗଲା? ଆଜି ଆପଣ ସରକାର ଏଠି ଦାବା ଦେଇକିରି କହିପାରିବେ କି ଆଳି ଅଞ୍ଚଳରେ ଯେତିକି ସିଏଚସି ପିଏଚସି ଅଛି ତା ଦେହରେ ସାପ କାମୁଡ଼ା କୁକୁଡ଼ା କାମୁଡ଼ାର ମେଡିସିନ ଗୁଡାକ ସବୁ ଉପସ୍ଥିତି ଅଛି ବୋଲି? କୌଣସି ଜାଗାରେ ସେଦିନ ଯଦି ହେଇଥାନ୍ତା ପାଳିନି ହସ୍ପିଟାଲ, ଯୋଉଟା ଉପାନ୍ତ ଅଞ୍ଚଳ ଆମ ଯୋଉଟା ଯୋଉ ଜାଗାରେ ମାନେ ମାଲକାନଗିରିର ପୋଲ ହେଇଗଲା ବରଂ, କିନ୍ତୁ ସେ ଆଳି ଅଞ୍ଚଳରେ ସେ ଜାଗାକୁ ପୋଲ ହେଇପାରୁ ସେ ଲୋକମାନେ ଆଜି ବି କେନ୍ଦ୍ରାପଡା ଜିଲ୍ଲାର ଲୋକ ହେଇକିରି ବି ଯାଜପୁର ମେଡିକାଲକୁ ଯାଉଛନ୍ତି। କେନ୍ଦ୍ରାପଡା ଆଳି ଅଞ୍ଚଳଟା ମାନେ ପୁରା ନଷ୍ଟ କରିସାରି, କେବଳ ଆପଣ ଯୋଉ କହିଲେ ଭୋଟ କଥା, ଭୋଟ ଛାଡିଲା ପରେ ଆଉ କୌଣସି ଧରଣର ନା ସ୍ୱାସ୍ଥ୍ୟ ନା ଶିକ୍ଷା କୌଣସି ବାଟରେ ସେଠି ଉନ୍ନତି ନାହିଁ। ଏବଂ ଯଦି ବି ମୁଁ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, କେନ୍ଦ୍ରାପଡା ଜିଲ୍ଲାର ଯେତକ ବିଧାୟକ ଏମ୍ପି ଅଛନ୍ତି ଥରେ ଆସିକି ସାମ୍ନାରେ ବସନ୍ତୁ, ଆଉ ଆପଣ ମତେ ସେଠିକି ଡାକନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ତଥ୍ୟ ଧରିବି। ବିଲକୁଲ, ଆପଣ ଯୋଉ କଥା କହିଲେ ବାସ୍ତବିକ କଥା, ଯେ ସାପ କାମୁଡ଼ା କଥା କହିଲେ, ଯେହେତୁ ଇଞ୍ଜେକ୍ସନ ନଥିବାରୁ 2 ଅମୂଲ୍ୟ ଜୀବନ ସେଦିନ ଯାଇଛି। ଆଉ କଥା ହେଉଛି ବା ୟା ବିଷୟରେ, ଯେତେବେଳେ ସାଧାରଣ ଲୋକଟିଏ ଗରିବ ଲୋକଟିଏ ଯେତେବେଳେ ହସ୍ପିଟାଲକୁ ଆସେ ଆଉ ହସ୍ପିଟାଲର ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଅସଜଡ଼ା, ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନଥାଏ, ଯେଉଁଥିପାଇଁ କି ତାର ଯଦି ମୃତ୍ୟୁ ଘଟୁଛି ସେଥିପାଇଁ ସେ ଲୋକ ନିଜ ଭାଗ୍ୟକୁ ଦୋଷ ଦିଏ, ଦୈବ ଉପରେ ଦାଉ ସାଜେ, ଏଥିପାଇଁ ଯେ ବ୍ୟବସ୍ଥା ସହିତ ଇଏ ସରକାରଙ୍କ ସହିତ ଲଢ଼ିବା ପାଇଁ ତା ଅଣ୍ଟାରେ ଜୁ ନାହିଁ କି ସେ ସକ୍ଷମ ନୁହେଁ, ସେଥିପାଇଁ ସେ ସବୁବେଳେ ମନେ କରେ ଯେ ଯଦି ତାର କୌଣସି କ୍ଷତି ଘଟିଲା ସେ ନିଜକୁ ଦାୟୀ କରେ କିମ୍ବା ନିଜ ଭାଗ୍ୟକୁ ଦାୟୀ କରେ। ଅନ୍ତତଃ ଯଦି ପ୍ରତ୍ୟେକ ଲୋକ ଏଭଳି ସାମ୍ନାକୁ ଆସନ୍ତେ ଏବଂ ଯେଉଁ ସବୁ ଅବ୍ୟବସ୍ଥା ଲାଗି ରହୁଛି ଏ ବାବଦରେ ମୁହଁ ଖୋଲନ୍ତେ, ତାହେଲେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ବୋଧ ହୁଏ ସରକାର ଚେତନ୍ତେ। ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଯିଏ ବି ଯୋଉ ଦଳର ହୁଅନ୍ତୁ, କୌଣସି ଦଳ ପ୍ରତି ଆକ୍ଷେପ ନାହିଁ, କୌଣସି ପାର୍ଟି ପ୍ରତି, କୌଣସି ନେତା ପ୍ରତି, କାହା ପ୍ରତି ଆକ୍ଷେପ ନାହିଁ। ଶେଷରେ ଆମେ ହେଉଛନ୍ତି ସର୍ବସାଧାରଣ ଲୋକ, ଜନସାଧାରଣ, ଆମେ ହେଉଛନ୍ତି ଗରିବ ଲୋକ, ଆମକୁ ଟ୍ରିଟମେଣ୍ଟ ଆମ ଅଞ୍ଚଳରେ ଦରକାର। ଆମ ପାଖରେ ସେତିକି ପଇସା ନାହିଁ ଯୋଉଠି ଆମେ ଟଙ୍କିକିଆ ଚାଉଳ ପାଉଛୁ, ଟଙ୍କିକିଆ ଚାଉଳ ଖାଉଛୁ, ଆମେ 2,000-3,000 ଦେଇକି ଆମେ କଟକ ଭୁବନେଶ୍ୱର କେମିତି କୋଉ ଗାଡ଼ିରେ ଯିବୁ ମେଡିକାଲ? ସିଏସି ପିଏସସି ରେ ଆପଣଙ୍କର ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ କୁ ଫୋନ କଲେ ଆସୁନାହାନ୍ତି। ତେଣୁ ଏଠି ସବୁବେଳେ ମୁଁ ସମସ୍ତଙ୍କୁ କହିଛି, ସାଧାରଣ ଲୋକ ହିସାବରେ ଆପଣ ମାନେ ସ୍ୱର ଉଠାନ୍ତୁ, ଆମ ସେଇ ହୁଅନ୍ତୁ, ସେଇ ପ୍ରତାପ ଦେବ ହୁଅନ୍ତୁ, ସେଇ ଶଶିଭୂଷଣ ବେହେରା ହୁଅନ୍ତୁ, ଯିଏ ବି ହୁଅନ୍ତୁ ଆଜ୍ଞା, ସେମାନେ ନେତା, ସେମାନେ ନେତାଗିରିର କଥାବାର୍ତ୍ତା କରେ, ଆମେ ଜନତା, ଆମେ ଜନତାଗିରିର କଥା, ଜନତା ଜନାର୍ଦ୍ଦନ, ଆମେ ଭୋଟ ଦେଲେ ସେମାନେ ନେତା ହେବେ, ତ ଆମେ ସ୍ୱର କାହିଁକି ଉଠେଇବା ନାହିଁ? ଆମେ ସ୍ୱର ଉଠେଇଲେ ସେମାନେ ଜିତିବେ। ଲୋକଙ୍କ ପାଖରେ ସଚେତନତାର ଅଭାବ ରହିଛି। ଛୋଟିଆ କଥାଟା ଆପଣଙ୍କୁ କହିବି ଶେଷକୁ, ଯେ ଯୋଉ ଆମର କେନ୍ଦ୍ରାପଡା ଅଞ୍ଚଳରେ ଯେତିକି ବି ସିଏସସି ପିଏସସି ଯେତିକି ବି ଅଛି,
थरुटी आपको अनुरोध टीम बहुत प्रभात भाई जी अच्छा बहुत बहुत धन्यवाद से तो सब आणती अर्गस चैनल को बहुत बहुत धन्यवाद दया करके थे गोटे पोस्टमार्टम कर रिपोर्ट प्रकृत प्रकृत कौन घटुची मुझे संपूर्ण भाव सहयोग करी आए जो स्वास्थ्य अवस्था अच्छी बर मलकानगि कोरापुट भल स्वास्थ्य स्वास्थ्य अवस्था अच्छी आली हो कनिका हो केन्द्रापड़ा पट्टामुंडे जेको अंचल पड़े कौनसी जगह से सुविधा पाइबे ना सब बड़ क्या कौन ना सब बड़ दुर्भाग्य कौन आज ओडिशा लोक जानतु आमर एटी जेहेतु सुविधा नाही डॉक्टर को पाखो ओटे क्रिटिकल केस करे डॉक्टर सांगे सांगे कोन करे से कागज लिखि देबे रेफर टू सीएससीबी मेडिकल आज्ञा डॉक्टर को कर्तव्य आज्ञा सेति जेतो से न पारिबो सिस्टम नथिबो व्यवस्था नथिबो सुविधा नथिबो सेही लिखिबो एससीबी रेफर टू एससीबी मेडिकल तेणु सरकार को अनुरोध दैबे केते दिन पर्यंत आमे एससीबी मेडिकल को रेफर करिबा आम केन्द्रापड़ा अंचल रे काई भलो मेडिकल होबनी आइले काई होबनी पाटकुरा रे काई होबनी महाकालापड़ा रे काई होबनी मेरा बिष रे काई होबनी कलिकरे काई होबनी तो सही रेफरेंस टू रेफर रेफर टू एसीबी लिखि दबा तापर आमे दोष दे दबा बाटरे आमे भाग्य आमे तो बाटरे जाउ जाउ गण माध्यम दबा जीव बाटरे जाउ जाउ मृत्यु हे गला आज्ञा ये सिस्टम टिके चेंज हो आपण का माध्यम रे मु अनुरोध करती स्वास्थ्य मंत्री नवदास हुंतु माननीय मुख्यमंत्री हुंतु काहे कि ना मुख्यमंत्री निजे कहिथिनि मु जिल्ला को देखिबी ताले मुख्यमंत्री देखंतु मा को सम्मान एही होई पालो निश्चित भाव रे संयुक्त सडंगे गणमाध्यम गोटे दायित्ववान गणमाध्यम हिसाब रे आमे सब बेले चेष्टा करछु लोकंक असुविधा को केमति सरकार को निकट रे पहुचाइबो किंतु आशा करछु आपणक भली लोकमान मध्यम सचेतन हुंतु जदि कार कोनोसी समस्या रहउछि से बाबद रे मुह खोलंतु एभली निजो भाग्य को आदरी पडि न रहंतु एवं ये व्यवस्था सहित लढंतु ये सरकार को प्रति अव्यवस्था नहीं प्रश्न करूँ बहुत बहुत धन्यवाद श्रीजुक्त षडंगी आम सहित जोड़ी हेले सुभाषी षडंगी सामाजिक कर्मी आम सहित आलोचन में सामिल है प्रभात आम सहित जोड़ी थे आशा करूँ जे श्रीजुक्त षडंगी जहाँ चाहते अंचल जो अव्यवस्था रही प्रभात से बाबद आम चेषा करूँ जो पूरा घटना को लेकर सरकार पहुँचावाई गणमाध्यम प्रसारण करने समय सर प्रभात को धन्यवाद जनवि बर्तमान मत को ये रखु नमस्कार।